ବାଦୁଡ଼ି ସୁରକ୍ଷାରେ ନିୟୋଜିତ ଗ୍ରାମବାସୀ। ଦିନେ ନୁହଁ କି ମାସେ ନୁହଁ, ବରଂ ବର୍ଷ ପରେ ବର୍ଷ ଧରି ଶିକାରୀମାନଙ୍କ ଲୋଲୁପ ଦୃଷ୍ଟିରୁ ନିରୀହ ଏହି ପକ୍ଷୀକୁ ସୁରକ୍ଷା ଦେଇ ଆସୁଛନ୍ତି ନୂଆପଡ଼ା ଜିଲ୍ଲା ସଦର ରେଞ୍ଜ ଆମନାରା ସେକ୍ସନ ଲାଞ୍ଜିମାର ଗାଁର ବାସିନ୍ଦା। ଏଥିପାଇଁ ସେମାନଙ୍କୁ ସରକାରୀ ସ୍ୱୀକୃତି ନାହିଁ କି ପ୍ରୋତ୍ସାହନ ନାହିଁ, ତଥାପି ସେମାନେ ବିଲୁପ୍ତି ଆଡ଼କୁ ଅଗ୍ରସର ହେଉଥିବା ଏ ପକ୍ଷୀକୁ ସୁରକ୍ଷା ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ପକ୍ଷୀଙ୍କ ସୁରକ୍ଷା ପାଇଁ ସେମାନେ ଆପଣାଇଛନ୍ତି ପ୍ରକୃତି ଉପାସନା ସହିତ ନିୟମିତ ତଦାରଖ ବ୍ୟବସ୍ଥା। ଲୋକଙ୍କ ନିରବିଚ୍ଛିନ୍ନ ଉଦ୍ୟମ ଯୋଗୁଁ ଏବେ ଗାଁରେ ହଜାର ସଂଖ୍ୟକ ବାଦୁଡ଼ିଙ୍କୁ ଗୋଟିଏ ଗଛରେ ଦେଖିବାକୁ ମିଳୁଛି। ବାପ ଜେଜେ ଅମଳରୁ ଆମେ ଏହି ପକ୍ଷୀଙ୍କୁ ଦେଖି ଆସୁଛୁ ଓ ସୁରକ୍ଷା ଦେଇ ଆସୁଛୁ ବୋଲି କହିଛନ୍ତି ଏ ଗାଁର ବାସିନ୍ଦା। ଆମର ବାଦୁଡ଼ି ସୁରକ୍ଷା ଦେବାଟା ଆମର ପୂର୍ବପୁରୁଷମାନଙ୍କଠୁ ଏ ବାଦୁଡ଼ିଟା ରହି ଆସୁଅଛି, ଆଉ ଆମକୁ ତ 40 ବର୍ଷ ହୋଇଗଲାଣି ଆମେ ଦେଖି ଆସୁଛୁ। ଆମର ଏଇ ଠାକୁର ଦେବତା ବୋଲି ଜାଗାଟି ଅଛେ, ସେଠି ହଜାର ହଜାର ବାଦୁଡ଼ି ଏଠି ବସବାସ କରୁଛନ୍ତି। ତାଙ୍କର ଆମେ ଗର୍ବିତ କି ଆମ ଲାଞ୍ଜିମାର ଗ୍ରାମରେ ଦୁନିଆରୁ ଯେଉଁ ବିଲୁପ୍ତ ହେଉଥିବା ପକ୍ଷୀ ଆମ ଗାଁରେ ଆମ ଗାଁ ସୁରକ୍ଷା ଯୋଗୁଁ ଏଇଟା ରହିପାରୁଛି। ଏଇ ଚିରେଟା ଯେଉଁ ଆପଣ ଦେଖିଲେ ଆଜି ବିଲୁପ୍ତ ହେଇଯାଉଛି, ଏଇ ଚିରେକୁ ଆମେ ବହୁତ ସୁବିଧା କରୁଛୁ। ଖରା ମାସ ତାକୁ ପାଣି ଫାଣି ଯେଉଁ ଦରକାର ସବୁ ଦେବା ଦିଆହେଉଛି। ଖାଲି ଗୋଟାଏ ଗଛରେ ରହୁଛି ବାଦଲିଟା, ଏବେ ଏବେ କ'ଣ ହେଉଛି ସେ ଅଲଗା ଲୋକ ଆସିକରି ଅଲଗା ଗାଁରୁ ବାହାରୁ ଆସିକରି ମାରିବାର ଚେଷ୍ଟା କଲେ ବି ତାକୁ ମନା କରୁଛି, ଫାଇନ୍ ବି ପକା ହେଉଛି। ଏଇଟା ଗଛ ଡାଳରେ ଝୁଲୁଛନ୍ତି ଶହ ଶହ ବାଦୁଡ଼ି, ମୁଣ୍ଡ ତଳକୁ କରି କେତେକ ବାଦୁଡ଼ି ବେଧଡ଼କ ବିଶ୍ରାମ ନେଉଥିବା ବେଳେ ଆଉ କେତେକ ନୀଳ ଆକାଶରେ କାଟୁଛନ୍ତି ଚକର। କିଚିରି ମିଚିରି କାକଳିରେ ପରିବେଶ ମୁଖରିତ ହେଉଥିବା ବେଳେ ଆହ୍ଲାଦିତ ହେଉଛନ୍ତି ସୁରକ୍ଷାକାରୀ। ଲାଞ୍ଜିମାର ଗାଁରେ ଏଭଳି ଦୃଶ୍ୟକୁ ପ୍ରତ୍ୟକ୍ଷ କଲେଣି ତିନି ପିଢ଼ି। ଖରାଦିନେ ଅଧିକ ସଂଖ୍ୟକ ପକ୍ଷୀ ଏଠାକୁ ଆସୁଥିବାରୁ ସେମାନଙ୍କୁ ଜଳ ଦେବା ସହିତ ଶିକାରୀଙ୍କ କବଳରୁ କରାଯାଇଥାଏ ସୁରକ୍ଷା। ସୁରକ୍ଷିତ ରହିବାରୁ ବାଦୁଡ଼ିଙ୍କ ବଂଶ ପଡ଼ୁଥିବା ଗ୍ରାମବାସୀ କହିଥିବା ବେଳେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରାମବାସୀଙ୍କ ଦ୍ୱାରା ପକ୍ଷୀ ସୁରକ୍ଷା କରାଯାଉଥିବା ସୂଚାଇଛନ୍ତି ବନଖଣ୍ଡ ଅଧିକାରୀ ସୁଶୀଲ ତ୍ରିପାଠୀ। ଏଟା ବାଦୁଡ଼ି ସୁରକ୍ଷା ଦେବାଟା ଚାଲୁଛି, ଆମର ବାପା ଅଜାବାପା ଯବାନରେ ସେମାନେ ସୁରକ୍ଷା ଦେଉଛନ୍ତି। ଯେଉଁମାନେ ଶିକାର କରିବାକୁ ଆସୁଛନ୍ତି ବେଲେ ସେମାନଙ୍କୁ ଆମେ ମନା କରୁଛୁଁ, ଆଉ ଫାଇନ୍ ବି ଅଛି ଆଜ୍ଞା। ଆଉ ଗରମ ମାସରେ ପାଣିର ଅଭାବ ଥିଲେ ଆମେ ପାଣି ଯୋଗାଇ ଦିଆଯାଉଛୁ ମାଠିଆରେ, ଆଉ ପୁରା ସୁରକ୍ଷା ଦେଉଛୁ ଆମେ। ଆଉ ଏଟା ବାଦୁଡ଼ିଟା ଅଛି ହଜାରେ ଦୁଇ ହଜାର ଅଛି ଆଜ୍ଞା। ଖରାଦିନେ ଆଉ ବେଶୀ ରହିବାକୁ ଛାଏରେ ଆସୁଛନ୍ତି ଦୂର ଦୂରରୁ। ଏଇଟା ଆମେ ଯେତିକି ଦିନରୁ ଆମେ ଜନ୍ମ ଅଛୁ ଛୋଟ ଥିଲୁ ସେତିକି ଦିନରୁ ଇନେ ଅଛେ ନା, ଆଉ ବନ ବିଭାଗ ତରଫରୁ ଆମେ ଆମକେ କିଛି ନି ଦେବାର। ଆମେ ଏଇଟା ଗାଁ ହିସାବରେ ଅଛେ ନା, ଆମେ ଯେନ୍ ଲୋକ ଆସିଲେ ଆମେ ଆମ ଗାଁ ଲୋକ ଏଇଟାକେ ମାରବାର୍ ଲାଗି ଆସିଲେ ଆମେ ସେଟାକେ ମନା କରସୁଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ଜନସାଧାରଣ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି, ତେଣୁ ସେଇ ଅଞ୍ଚଳରେ ସେ ବାଦୁଡ଼ି ଭଲରେ ବଞ୍ଚିକିରି ତାଙ୍କର ବଂଶ ବିସ୍ତାର କରିପାରୁଛନ୍ତି ଏବଂ ତାଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପଶୁପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥିବା ବେଳେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନୂଆପଡ଼ା ଜିଲ୍ଲାରେ ବାଦୁଡ଼ି ସୁରକ୍ଷା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।